ଖ୍ରୀଷ୍ଟୀୟ ଜୀବନରେ ଥିଲେ ମଧ୍ୟ ଅନେକ ଲୋକ କୌଣସି ନା କୌଣସି ପାପର ପ୍ରଲୋଭନର ଶିକାର ହୋଇଥାନ୍ତି, କିନ୍ତୁ ସେହି ସମସ୍ତ ବିଷୟରୁ ରକ୍ଷା କରିବା ପାଇଁ ଆମର ପରମେଶ୍ୱର ସଦାସର୍ବଦା ଆମର ସଙ୍ଗରେ ଅଛନ୍ତି। ଆଉ ଗୀତ ସଂଗୀତ ତାର 103ର ତାର 12ରେ ଲେଖା ଅଛି ଯେ ପୂର୍ବରୁ ପଶ୍ଚିମ ଯେତେ ଦୂର ସେ ଆମ୍ଭମାନଙ୍କଠାରୁ ଆମ୍ଭମାନଙ୍କର ଅପରାଧ ସେତେ ଦୂର କରିଅଛନ୍ତି। ପିତା ଆପଣା ସନ୍ତାନଗଣ ପ୍ରତି ଯେ ରୂପ ସ୍ନେହ ବହଇ ସଦାପ୍ରଭୁ ଆପଣା ଭୟକାରୀମାନଙ୍କ ପ୍ରତି ସେ ରୂପ ସ୍ନେହ ବହନ୍ତି। ୟେସ୍, ଆଉ ପରମେଶ୍ୱର ଆମକୁ ପ୍ରେମ କରନ୍ତି ଏବଂ ପୂର୍ବରୁ ପଶ୍ଚିମ ଯେତେ ଦୂର ସେତେ ସେ କ'ଣ କରିଅଛନ୍ତି ନା ଆମର ପାପ ଆମଠାରୁ ଆମର ଅପରାଧ ଆମଠାରୁ ଦୂର କରିଅଛନ୍ତି। ସେ ପବିତ୍ର ପରମେଶ୍ୱର ଏବଂ ଆମକୁ ପାପରୁ ନିବୃତ୍ତ କରି ଆମକୁ ମଧ୍ୟ ସେ ପବିତ୍ର କରିସାରିଅଛନ୍ତି। ତେଣୁ ଆଜି ହେଇପାରେ କୌଣସି ପାପ ପ୍ରଲୋଭନର ଆପଣମାନେ ଶିକାର ହୋଇଥାନ୍ତୁ ନା କାହିଁକି, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜ ରକ୍ତରେ ସେ ଆପଣଙ୍କୁ ଧୋଇ ଦେବା ପାଇଁ ସାମର୍ଥ୍ୟ ରଖିଅଛନ୍ତି। ତେଣୁ ବିଶ୍ୱାସର ସହିତ ଆଗେଇ ବଢ଼ନ୍ତୁ। ଗଡ୍ ବ୍ଲେସ୍ ୟୁ ଅଲ୍।